ଅଭାବନୀୟ ଅବିଶ୍ୱସନୀୟ ମାଆର ଶବକୁ କାନ୍ଧ ଦେଇପାରିଲାନି ପୁଅ କରୋନା ମୃତ୍ୟୁରେ ମରିଗଲା ପୁଅର ମାନବିକତା ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଭାଲୁଡୁଙ୍ଗୁରି ଗାଁରେ ବୃଦ୍ଧା ମାଆର ଶବକୁ ପୁଅ ସାଇକେଲରେ ବୋହି ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି ସୂଚନା ଅନୁସାରେ ଖୋପ୍ରାକୁଳ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ଭାଲୁଡୁଙ୍ଗୁରି ଗାଁର ମୃତ ବୃଦ୍ଧା ଜଣକୁ କିଛିଦିନ ହେଲା ଜ୍ୱର ହେଉଥିଲା ସୋମବାର ପରୀକ୍ଷା ପରେ କରୋନା ପଜିଟିଭ୍ ଆସିଥିଲା ହେଲେ ମଙ୍ଗଳବାର ଘରେ ତାଙ୍କର ମୃତ୍ୟୁ ଘଟିଛି କିନ୍ତୁ ମୃତ୍ୟୁ ପରର ଦୃଶ୍ୟ ହୃଦୟ ବିଦାରକ ମୃତ୍ୟୁ ପରେ ମାଆର ଶବକୁ କାନ୍ଧ ବି ମିଳିଲାନି ପୁଅ ଶବକୁ ସାଇକେଲରେ ବୋହି ସତ୍କାର କରିଛି କାରଣ ଜିଲ୍ଲାରେ କରୋନା ଏତେ ମାତ୍ରାରେ ବଢ଼ିଛି ଯେ ମାଆର ଶବକୁ ପୁଅ ବି କାନ୍ଧ ଦେଇପାରୁନି ମାଆର ମୃତ୍ୟୁ ସହ ପୁଅର ବି ମରିଯାଉଛି ମାନବିକତା ଦେଖାଯାଉ କରୋନା ଆଗକୁ ଆଉ କି ଦୃଶ୍ୟ ଦେଖାଉଛି।